ସୋ ମୋ ନାଁ ଏଟ୍ ଲାଷ୍ଟ ପ୍ଲସ୍ ଥ୍ରୀ ସରିଯାଉଛି, ହେଲେ ସବୁ ତ ସରିଲା ଏକା। ସୋ ଏଟ୍ ଲାଷ୍ଟ ମୋ ପ୍ରପୋଜାଲଟା ଆକ୍ସେପ୍ଟ କରିକି ତୋ ଟାଇମ୍ ଦେଇକି ଆସିଛୁ ସବୁଠୁ ଲାଷ୍ଟ। ସରି ଲେଟ୍ ହେଇଗଲା। ହେଲେ ତୋଠୁ ଶୁଣିବା ପାଇଁ ବେଶୀ କିଛି ଜଗିଛନ୍ତି, ବେଶୀ ଲୋକ ବି ଜଗିଛନ୍ତି, ହେଲେ କିଛି କହ। କ'ଣ କହିବି, କହ। କହିବୁ ଆଉ 3 ବର୍ଷରେ କ'ଣ କରୁଛୁ କ'ଣ? 3 ବର୍ଷର ବହୁତ କିଛି ଏକ୍ସପିରିଏନ୍ସ ଅଛି, ମାନେ ମିସ୍ମ୍ୟାଚ୍ ଅଛି। ଭଲ ବି ଥିଲା, ଖରାପ ବି ଥିଲା, ବଟ୍ ବହୁତ ଏନ୍ଜୟ କରିଛି। ଆଉ ନା ମୁଁ 10th ଏତେ ଏନ୍ଜୟ କରିଥିଲି, ନା ମୁଁ +2 ଏତେ ଏନ୍ଜୟ କରିଥିଲି ଯେତେ ମୁଁ +3 ଏନ୍ଜୟ କରିଛି। ତମମାନଙ୍କ ଭଳିଆ ଭଲ ଫ୍ରେଣ୍ଡସ୍ ମୁଁ ଲାଇଫ୍ରେ କେବେ ବି ପାଇବିନି, ଆଉ ସ୍ପେଶାଲି ସାଇ। ସୋ ବେସିକାଲି କାହାକୁ ବେଶୀ ମିସ୍ କରିବୁ? ସମସ୍ତଙ୍କୁ ମିସ୍ କରିବି, ଆଉ ଫ୍ରେଣ୍ଡସ୍ମାନଙ୍କୁ କହିବି କି ସମସ୍ତେ କିପ୍ ଇନ୍ ଟଚ୍। ଆଉ ବହୁତ ମିସ୍ କରିବି ସମସ୍ତଙ୍କୁ, ସିରିୟସ୍ଲି। ଆଉ ତ ସବୁଠୁ ବେଷ୍ଟ ସାଙ୍ଗ ଜଣେ ଅଛି, ତା ବିଷୟରେ କହିଦେ ହେଲେ ଶୁଣିବ ହେଲେ। ସବୁ ତ ବେଷ୍ଟ ଆଜ୍ଞା, ସବୁ ବେଷ୍ଟ। ହେଲେ କେତେ ଜଣ ନାଁ କହିବି ତାଙ୍କ ବିଷୟରେ ଟିକେ ଟିକେ କହିଦେବୁ ଆଉ। ଫାଷ୍ଟ ସୁରଭି, ବେଶୀ କାନ୍ଦୁଥିଲୁ ପୁରା କାଲି। ସୁରଭି ହେଉଛି ମୋର ଫର୍ଷ୍ଟ ଫ୍ରେଣ୍ଡ, ମାନେ କଲେଜରେ +3 ଆସିଲା ପରେ ତାକୁ ହିଁ ମାନେ ଫର୍ଷ୍ଟ ମିଶିଲି ମୁଁ। ବହୁତ ଭଲ ଫ୍ରେଣ୍ଡ, କ୍ୟୁଟ୍ ଆଉ ବ୍ୟୁଟିଫୁଲ ବି। ତା ଭଳିଆ ଫ୍ରେଣ୍ଡ ମାନେ ମୋତେ ଆଉ କେବେ ବି ମିଳିବନି। କ୍ୟାରିଂ, ଅଣ୍ଡରଷ୍ଟାଣ୍ଡିଂ, ବହୁତ ଭଲ। ମୋନା ସେ ତ ମୋର ହୋଷ୍ଟେଲ ବଡି, ତାକୁ ତ ବହୁତ ମିସ୍ କରିବି। ମାନେ ଗୋଟେ ଶେୟାରିଂ ଗୋଟେ ହ୍ୟାବିଟ୍ ହେଇଯାଇଛି ତା ସହିତ। ତା ସହିତ ବି ମଝିରେ ଟିକେ ଇଆଡ଼େ ସିଆଡ଼େ ହେଇଥିଲା, ବଟ୍ ସି ଇଜ୍ ରିଅଲି ଭେରି ଗୁଡ୍। ସୁରଜ ମାନେ ତାର ନାଁ ନେଲେ ହିଁ ଫେସ୍ରେ ଗୋଟେ ସ୍ମାଇଲ୍ ପଳେଇ ଆସେ। ବହୁତ ଭଲ, ସେ ବି କୋପରେଟିଭ, ଯାହା ବି କହେ ଠିକ କଥା କହେ, ବେଶୀ ପଟର ପଟର ହୁଏନି, ଯୋଉଟା ବି କହେ ଏକ୍ଜାକ୍ଟ କଥା କୁହେ ସେ। ସେ ପାଇଁ ସେ ବହୁତ ଭଲ ଲାଗେ ମୋତେ। ମୋନିକା ସେ କ୍ରାଉଡ୍ ପୁଲର, ମାନେ ଏତେ ଭଲ, ମୁଁ ମାନେ କହିବି ପାରିବିନି। ସେ ବହୁତ ଭଲ, ମାନେ ତା ସହିତ ସବୁ କିଛି ଶେୟାରିଂ, ମାନେ ଇମୋସ୍ନାଲ୍ ଆଟାଚମେଣ୍ଟ ତା'ର ଗୋଟେ। ସେ ବି ଫୋନ୍ କରିକି 1 ଆୱାର୍ ମୋ ସହିତ କଥା ହେବ, ମୁଁ ବି ଫୋନ୍ କରିକି ମୋର ଦେନ୍ 1 ଆୱାର୍ ତା ସହିତ କଥା ହେବି। ଗୋଟେ ମାନେ ଇମୋସ୍ନାଲ୍ କନେକ୍ସନ୍ ଆମ ଭିତରେ, ଗୁଡ୍ ବଣ୍ଡିଂ, ଆଣ୍ଡ ସି ଇଜ୍ ଭେରି ଗୁଡ୍ ଗର୍ଲ। ସମସ୍ତଙ୍କୁ ମିସ୍ କରିବି। ଚନ୍ଦନ, ସେ ତ ମୋର ବେଷ୍ଟ ଫ୍ରେଣ୍ଡ ଫର୍ ଏଭର, ତାକୁ ତ ମୁଁ କେବେ ବି ଭୁଲି ପାରିବିନି। ବହୁତ କେୟାର କରେ, ତା ଭଳିଆ କେୟାରିଂ ବଡି ମୁଁ ମୋର ଲାଇଫରେ ଦେଖିନି। ହଁ, ଗୁଣ୍ଡୁ କ୍ୟୁଟ୍, କ୍ୟୁଟି ପାଏ ସେ, ଆମ ଡିପାର୍ଟମେଣ୍ଟର ଚକୋଲେଟ୍ ବଏ। ଆଉ ଅର୍ପିତା, ମୀମାଂସା, ଶିବାନୀ, ସମସ୍ତଙ୍କୁ ବହୁତ ମିସ୍ କରିବି। ସାଇ ସୁମନ, ଅଜୟ, ସମସ୍ତଙ୍କୁ ବହୁତ ମିସ୍ କରିବି। ଟିଚର୍ସ ମାନେ ଦ ବେଷ୍ଟ ଟିଚର୍ସ ଆଇ ହାଭ୍ ଏଭର୍ ଫାଉଣ୍ଡ ଇନ୍ ଏନିୱେର୍ ଇନ୍ ମାଇ ଏଣ୍ଟାୟାର୍ ଲାଇଫ୍। ଏତେ ଭଲ ଟିଚର୍ସ ଯେ ମୁଁ ମାନେ ଇମାଜିନେସନ୍ ବିୟଣ୍ଡ। ସେମାନେ ସନ୍ତୋଷ ସାର୍, ଦ କ୍ୟୁଟି ପାଇ, ମାନେ ଗଡ୍ ଫାଦର, ହି ଇଜ୍ ଲାଇକ୍ ଏ ଗଡ୍ ଫାଦର, ଆଉ କିଛି କହିବିନି ତାଙ୍କ ବିଷୟରେ ବେଶୀ। ସଞ୍ଜୀବ ସାର୍, ଯେତେ ମାନେ କିଙ୍ଗ୍ ଅଫ୍ ଏ କମ୍ପ୍ୟୁଟର, ତାଙ୍କୁ ଯାହା ବି ପଚାରିବ, ମାନେ ଏତେ ନଲେଜ୍ ଅଛି ଯେତେ ତୁମେ ଆକ୍ୱାୟାର୍ କରିପାରିବ ତାଙ୍କଠୁ। ଦେନ୍ ସଙ୍ଗୀତା ମ୍ୟାମ୍, ଭେରି ବ୍ୟୁଟିଫୁଲ୍, କ୍ୟୁଟ୍, ଏଭରଗ୍ରୀନ୍ ମ୍ୟାମ୍, ବହୁତ ଏକ୍ସପ୍ରେସିଭ୍, ଚାର୍ମିଂ, ଆଉ ମାନେ ପୁରା ଫ୍ରି, ଫ୍ରାଙ୍କ, ଫ୍ରେଣ୍ଡଲି। ନିବେଦିତା ମ୍ୟାମ୍ ଆମ ପ୍ରାକ୍ଟିକାଲ୍ ଲ୍ୟାବ୍ ମ୍ୟାମ୍, ତାଙ୍କ ସହିତ ବି ବହୁତ ଭଲ କନେକ୍ସନ୍, ଆଟାଚମେଣ୍ଟ, ସବୁବେଳେ ହସି ହସି କଥା ହୁଅନ୍ତି, ଭଲ ଲାଗେ ମ୍ୟାମ୍। ଆଟ୍ ଲାଷ୍ଟ ଆମର ଗୋଟେ ଭିଡିଓ ବି ପେଣ୍ଡିଂ ଅଛି, ସେଇଟା ଫ୍ୟୁଚରରେ କାଶ ହେବ ମୁଁ ଜାଣିନି। ହବ ହବ, ମାନେ ମାତ୍ର ଦେଖିବା କ'ଣ ହେଉଛି। ସୋ ଆଟ୍ ଲାଷ୍ଟ କିଛି କହିଦେବୁ ଭିୟର୍ସକୁ? ହଁ, ଭିୟର୍ସକୁ ମାନେ ଫ୍ରେଣ୍ଡମାନଙ୍କୁ କହିବି କି କିପ୍ ଇନ୍ ଟଚ୍। ଆଉ ଭିୟର୍ସମାନଙ୍କୁ ଥ୍ୟାଙ୍କ୍ସ ଫର୍ ୱାଚିଂ ଦିସ୍ ଭିଡ଼ିଓ, ଆଉ ଷ୍ଟେ ଟ୍ୟୁନ୍ ଟୁ ବ୍ରାଣ୍ଡେଡ୍ ସାଇ, ବସ୍ ସେତିକି ହିଁ କହିବି। ଥ୍ୟାଙ୍କ୍ ୟୁ। ସବୁବେଳେ ଗାଳି କରୁଥିବୁ ନା ମତେ ଗାଡ଼ିରେ, ଆଜି ଗାଡ଼ିରେ ବସି କଥା ହବା। ସୋ ମଲ୍ଲିକା, 3 ବର୍ଷ ସରିଯାଉଛି, ତୋର ଏକ୍ସପିରିଏନ୍ସ ଟିକେ କହିଦେବୁ। ଏକ୍ସପିରିଏନ୍ସ ତ ବେଷ୍ଟ ଥିଲା ଡିପାର୍ଟମେଣ୍ଟରେ। ଡିପାର୍ଟମେଣ୍ଟ ପାଇକି ଲାଗିଲା ନେକ୍ସଟ ଫ୍ୟାମିଲି, ମୋର ସେକେଣ୍ଡ ଫ୍ୟାମିଲି ଏଇଟା। ସ୍କୁଲ ଲାଇଫ୍ ଯେବେ ସରିଥିଲା ସେବେ ଯେଉଁ ଦୁଃଖ ଫିଲ୍ ହେଇଥିଲା, ସେଇଟା ଆଜି ଆଉ ଥରେ ଫିଲ୍ ହେବାକୁ ଯାଉଛି।
କାଲି ବୋଧେ କଣ୍ଟ୍ରୋଲ ହେବନି ମୋ ଦ୍ୱାରା ଫେୟାରୱେଲ୍ରେ, ବହୁତ ମିସ୍ କରିବି ମୁଁ ସମସ୍ତଙ୍କୁ। ଆଉ ଏଇଠିର ଯେଉଁ ସାଙ୍ଗ ମୁଁ ପାଇଲି, ଦେ ଆର୍ ଫର୍ ଏଭର୍ ଜୁଏଲ୍ସ, ସୋ ଟୁ ସେ ଡାଇମଣ୍ଡ, ଜଣେ ଜଣେ କାହାକୁ ବି ମୁଁ ମିସ୍ କରିବାକୁ ଚାହୁଁନି। ଯିଏ ମିସ୍ ହେଇଗଲେ ଦେୱର୍ ଫେକ୍, ଆଉ ଯିଏ ଅଛନ୍ତି ଦେ ଆର୍ ରିଅଲି ଟ୍ରୁ ବାଇ ହାର୍ଟ। ଆଉ ଟିଚର୍ସ, ଟିଚର୍ସ ଦ ବେଷ୍ଟ, ଏମିତି ଗାଇଡ଼େନ୍ସ ମୁଁ କେବେ ପାଇନଥିଲି। ସ୍କୁଲରେ ଯାହା ଫିଲ୍ ହେଇଥିଲା ଏବେ ସେଇଟା ଫିଲ୍ ହେଉଛି, ପ୍ଲସ୍ ଟୁ ମିଡ଼ିଲ୍ରେ ଥିଲା ବୋଲି ମୋତେ ଫିଲ୍ ହେଉନି, କାହିଁକି ୱର୍ଷ୍ଟ ପିରିୟଡ୍ ଥିଲା, ଏବେ ପ୍ଲସ୍ ଥ୍ରୀ ବେଷ୍ଟ ପିରିୟଡ୍। ଆଉ ଟିଚର୍ସମାନଙ୍କ ଭିତରେ ନିବେଦିତା ମ୍ୟାମ୍, ସଙ୍ଗୀତା ମ୍ୟାମ୍, ସଞ୍ଜୀବ ସାର୍, ସନ୍ତୋଷ ସାର୍, ପ୍ରଫୁଲ୍ଲ ଭାଇନା, ଆଜ୍ ଏନ୍ ଏଲ୍ଡର୍ ସମସ୍ତେ ବହୁତ ଭଲ ଥିଲେ, ସମସ୍ତେ ସପୋର୍ଟିଭ୍, ସବୁ ବହୁତ ଗାଇଡ଼େନ୍ସ କରିଛନ୍ତି ଆମକୁ, କ'ଣ କରିବା ଦରକାର, କ'ଣ କରିବା ଦରକାର ନାହିଁ, କେମିତି ପଢ଼ିବାର, କେମିତି ଆଗକୁ ବଢ଼ିବାର, ସବୁ ତାଙ୍କଠୁ ହିଁ ଶିଖିଲୁ। ଆଉ ଆଉ ତ ବେଷ୍ଟ ଏମିତି କେମିତି ମୁମେଣ୍ଟ ଯୋଉ ଥିବ ଯେ କେବେ ବି ଭୁଲି ପାରୁନଥିବୁ? ବେଷ୍ଟ ମୋମେଣ୍ଟ ଏମିତି ଥିଲା, ଆମକୁ ସବୁବେଳେ ସାର୍ ମ୍ୟାମ୍ ଗାଳି କରନ୍ତି, ଆଉ ତମେ ପାଠ ପଢ଼ୁନ, ଇଏ କହୁନ, ସେ କହୁନ, ଆମେ ଜାଣିଛୁ ଆମେ ପଢ଼ୁଛୁ କରୁଛୁ, ସାର୍ ମ୍ୟାମ୍ଙ୍କୁ ରେସ୍ପେକ୍ଟ ଦେଉଛୁ, କିନ୍ତୁ ଫିଲ୍ କରିବାର ସବୁବେଳେ କି ସାର୍ ମ୍ୟାମ୍ ଆମକୁ ଭଲ ପାଉନାହାନ୍ତି। କିନ୍ତୁ ଗୋଟେ ଦିନ ଏମିତି ଥିଲା, ମ୍ୟାମ୍ ସାର୍ ସବୁ ମିଶିକି ଆମକୁ କହିଲେ କି ୟୁ ଆର୍ ଦ ବେଷ୍ଟ ବ୍ୟାଚ୍ ଏଭର୍। ସେଇଦିନ ଯେଉଁ ଫିଲ୍ ହେଇଥିଲା ଆମକୁ, ୱି କ୍ୟାନ୍ ନେଭର୍ ଫର୍ଗେଟ୍। ଆଉ ଆମେ ବି ଆମ ଲେବଲ୍ ବେଷ୍ଟ ଟ୍ରାଏ କରୁଛୁ ସେମିତି ହିଁ ବେଷ୍ଟ ହେଇକି ରହିବା ପାଇଁ, ଫର୍ ଏଭର୍ ରହିବୁ, ଫିଜିକାଲି ନ ଦେଖା ହେଇପାରୁ, ବଟ୍ ଦେ ୱିଲ୍ ଅଲୱେଜ୍ ରିମେନ୍ ଇନ୍ ମାଇ ହାର୍ଟ। ସୋ ଏଟ୍ ଲାଷ୍ଟ ଭିଡ଼ିଓ ଏଣ୍ଡ ନ ହେଲା ଆଗରୁ ଆମ ବ୍ରୋ ବି ସେଠି କହିଦିଅ, ନହେଲେ ରିସା ହେଇଯିବେ ଭିଡ଼ିଓ ଦେଖିଲା ପରେ। ବ୍ରୋ ବ୍ରୋ ରିସା ହେଇଯିବେ, ସୁରଜ ବ୍ରୋ, ସୁରଜ ସୁରଜ ଇଜ୍ ମାଇ ବେଷ୍ଟ ବଡି ଏଭର୍। କେବେ ବି ବେଷ୍ଟ ଫ୍ରେଣ୍ଡ ମୋରକେ ହେଇନଥିଲେ, ଏତେ ଷ୍ଟ୍ରଗଲ୍ ପରେ ସିଏ ଆଉ ମୁଁ ହିଁ ଜାଣିଛୁ କ'ଣ ଷ୍ଟ୍ରଗଲ୍ ହେଇଛି ଆମ ଭିତରେ, କେତେ କ'ଣ ପ୍ରୋସିଜର୍ ହେଲା ପରେ, ସାଇ ବି ଥିଲା, ସମସ୍ତେ ହକଦାର ଅଛନ୍ତି, କେତେ କ'ଣ ହେଲା ପରେ ଆମେ ଆଉ ଥରେ ସେମ୍ ଲେବଲ୍ରେ ଛିଡ଼ା ହେଇଛୁ। ଆଉ ଏଇ ରିଲେସନ୍ କେବେ ଭାଙ୍ଗିବନି, ଯାହା ବି ହେଇଯାଉ, କେତେ ବଡ଼ ଝଡ଼ ତୋଫାନ ଯାହା ବି ଆସୁ, ସୁରେଜ ଇଜ୍ ଅଲୱେଜ୍ ହାଭିଂ ଅ ପ୍ରିସିୟସ୍ ପୋଜିସନ୍ ଇନ୍ ମାଇ ହାର୍ଟ। ଲାଷ୍ଟ କହିଦେବା, ମିଶି କହିବା, ସୁରଜ ବି ଲଭ୍ ୟୁ, ସୁରଜ ବି ଲଭ୍ ୟୁ। ହଁ, ସୋ ଚନ୍ଦନ, ଆଟ୍ ଲାଷ୍ଟ 3 ବର୍ଷ ସରିଯାଉଛି, ହେଲେ ସେ ଏକ୍ସପିରିଏନ୍ସ ବିଷୟରେ କିଛି କହିବୁ? ଇ 3 ଇୟର୍ସ ମୋର ଲାଇଫ୍ର ମାନେ ବେଷ୍ଟ ପାର୍ଟ ଅଫ୍ ମାଇ ଲାଇଫ୍। ଆଉ ଇ 3 ବର୍ଷରେ ମୁଁ ଯେତିକି ଏନ୍ଜୟ କରୁଛି ଲାଇଫ୍ରେ କେବେ ଏନ୍ଜୟ କରୁନି। ଏବେ ଫେୟାରୱେଲ୍ ହେଇଯିବ ତ ମୋତେ ସେଇଟା ପାଇଁ ଟିକେ ଦୁଃଖ ଲାଗୁଛି, କାହିଁକି ସରିଯିବ ଜଲ୍ଦି। ତ ତାପରେ ଫ୍ରେଣ୍ଡସ୍ ମାନେ ଚେଞ୍ଜ, ଫ୍ରେଣ୍ଡସ୍ ମାନେ ତ ରହିବେ ସବୁ, ବଟ୍ ନୂଆ ଫ୍ରେଣ୍ଡସ୍ ହେବେ। ବଟ୍ ଏବେ ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି ଯେତିକି ମିଶିକି ଅଛୁ, ତାଙ୍କେ ମାନେ ମେ ବି ଅଲଗା ଅଲଗା ଯାଇପାରନ୍ତି, ମାନେ ଅଲଗା ଅଲଗା ତାଙ୍କେ ପଢ଼ିବା ପାଇଁ, ତ ସେତେବେଳେ ବହୁତ ମିସ୍ କରିବେ ଏ ଲାଇଫ୍। ଆଉ ବେଶୀ କାହାକୁ ବେଶୀ ମିସ୍ କରିବୁ ସେଇଟା ଅବଭିଅସ୍ଲି ପଚାରିବା ପାଇଁ ଦରକାର ନାହିଁ ତତେ, କାହିଁକି ବୋଇଲେ ମାନେ ବହୁତ ଜିନିଷ ଆମେ ଫାର୍ଷ୍ଟ ଦୁଇଟା ଆମେ ଦୁଇ ଜଣ ମିଶିକି ବହୁତ ଜିନିଷ ଫାର୍ଷ୍ଟ ଥର କରୁଛୁ। ଆଉ ହଁ, ଫେଲ୍ୟୁର୍ ହେଇଛୁ, କେତେ ଜିନିଷ ପାସ୍ ବି ହେଇଛୁ, ବଟ୍ ମିଶିକି କରୁଛୁ ବହୁତ ମଜା। ଚନ୍ଦନ ସାଙ୍ଗେ ସିରିୟସ୍ଲି ମୁଁ ଯେବେ ଚନ୍ଦନକୁ ମିଶିଥିଲି ବୋଲେ ଗୋଟେ ଭଲ, ବୋଲେ ଗୋଟେ ପଜିଟିଭ୍ ଫିଲିଂ ଥିଲା, ନା ଏ ପିଲା ବେଶୀ ଭଲଟା, ମୋତେ ଟିକେ ବାକୁଡ଼ାଟା କିଛି ଜାଣିନି ଦୁନିଆ ବିଷୟରେ, ହେଲେ ବି ମୁଁ ତାକୁ ସବୁବେଳେ ବୁଝାଉଥିବି ନା ଏଇଟା ଚନ୍ଦନ ଏଇଟା ଭଲ ସେଇଟା ଖରାପ, ଏଇଟା କ'ଣ ନା ଟିକେ ସବୁବେଳେ ବିଶ୍ୱାସ କରନି, ସବୁବେଳେ ଘରେ ସହିଥିବ ସହିଥିବ ସହିଥିବ, ଆଉ ଘରୁ ବାହାରେ ଘରୁ ବାହାରେ ବୋଲି କହିଲେ ନାଇଁ ମୁଁ ଆଇରନ୍ ହେଇନି, ନାଇଁ ମୁଁ ପାଉଡର୍ ଲଗେଇବି, ନାଇଁ ମୋ ଡ୍ରେସ୍ ନାଇଁ, କେବେ କଲ୍ କରିବ ଯେତିକି ହେଲେ ତ ଭଲ ପାଇଁ କରୁଥିଲି ନା, ମୋ ଭଲ ପାଇଁ ତା କାମ ଥିବ ମୋ ଭଲ ପାଇଁ, ହେଲେ ଆଟ୍ ଲାଷ୍ଟ ଚନ୍ଦନକୁ ତାପରେ 2 ବର୍ଷ ଏବେ ଗୋଟେ ଲାଷ୍ଟ ବର୍ଷ ଟିକେ ବେଶୀ କମ୍ ମିଶା ମିଶା, ଭାଇ ବି ଟିକେ ଟିକେ ଏଙ୍ଗେଜ୍ ଥିଲେ ଆଉ ସେଥିପାଇଁ ସାଙ୍ଗ ମାନଙ୍କୁ ଅବଭିଅସ୍ଲି ସାଙ୍ଗ ମାନଙ୍କ ସାଙ୍ଗେ ଏଙ୍ଗେଜ୍ ହେଇଗଲେ ଆଉ ସାଙ୍ଗ ମାନେ କିଏ ମନେ ରଖିବ, ସେମିତି ଏକା ଭାଇ ବି ଏଙ୍ଗେଜ୍ ହେଇଗଲେ ଆଉ। ଆଉ ଦେଖିବା ନେକ୍ସଟ, ଏବେ ତୁ ଏଇଟା ହେଉଛି ନୂଆ ଫେସ୍, ଏବେ ନୂଆ ସାଙ୍ଗମାନେ, ଏବେ ମୁଁ ଚାହୁଁଛି ତୁ ମୁଁ ସବୁବେଳେ କନେକ୍ଟେଡ୍ ଥିବୁ ଆଗା, ଆଉ ଦୁଃଖ କେବେ ହେବନୁ, ସାଇ ସବୁବେଳେ ପାଇଁ ଅଛି, ଲଭ୍ ୟୁ। ହାଇ ମୁଁ, ସୋ ନୂଆ ଫୋନ୍ ଆଣିଲୁ, ଚାଟିଂ ଫାଟିଂ ଚଲାଉଛୁ ରାତି ପୁରା ଅନଲାଇନ୍, କ'ଣ ଏସବୁ ପ୍ଲସ୍3 ସରିଯାଉଛି, ପ୍ଲସ୍3 ସରିଯାଉଛି, ଦୁଃଖ ତ ଲାଗୁଛି, ବଟ୍ ଚାଟିଂ ଫ୍ରେଣ୍ଡସ୍ମାନଙ୍କ ସହିତ କଲେ ଜଣା ବି ପଡ଼ୁନି ଏତେ, ଦୁଃଖ ଲାଗୁଛି, ହଁ ଟିକେ ମାନେ ଫ୍ରେଣ୍ଡସ୍ମାନଙ୍କ ସହିତ ରିଅଲ୍ ଲାଇଫ୍ ମିସିଂଟା ପଳେଇବ ନା। ହଁ ଥିବ, 3 ବର୍ଷ ମାନେ ମୁଁ ଏକ୍ସପେକ୍ଟେସନ୍ କରିନଥିଲି ମୋର 3 ବର୍ଷ ଏତେ ବଢ଼ିଆ ଯିବ, ତମ ଭଳିଆ କ୍ରେଜି ଫ୍ରେଣ୍ଡସ୍ ଥାଉଣ, ମାନେ ଇଟ୍ସ ମୋତେ ଲାଗୁଛି ଏଇଟା ମୋ ଆଉ ଗୋଟେ ଫ୍ୟାମିଲି, ମାନେ ମୁଁ ଘରଠୁ ଦୂରକୁ ଆସିକି ବି ମୋତେ ଲାଗୁନି ଯେ ମୁଁ ଦୂରରେ ଅଛି, ଟାଇମ୍ ଲକି। ସୋ ତ ବେଷ୍ଟ ଫ୍ରେଣ୍ଡ କିଏ ବେଶୀ ଟିକେ ବେଶୀ ମିସ୍ କରିଦେବୁ? ବେଷ୍ଟ ଫ୍ରେଣ୍ଡ ତ ସେମିତି କିଏ ନାହିଁ, ସମସ୍ତେ ଫ୍ରେଣ୍ଡ ମୋର, ବେଷ୍ଟ ମୌସୁମୀ କହୁଛି ବେଷ୍ଟ ଫ୍ରେଣ୍ଡ କିଏ ନାହିଁ ହେଲା,
नोट द पॉइंट अरे बेस्ट फ्रेंड के नहीं समस्त मो बेस्ट फ्रेंड सब नॉर्मल फ्रेंड ना समस्त मो बेस्ट फ्रेंड सिमिति पर्टिकुलर के ना इंडिविजुअल के ना ओके आउ किछ कहबू हां आ तो हमरो तते तो खास तो नहीं तोर मोर तते तो खास करके मिस करबे ब्रांडेड वीडियोस आउ तर सब अपलोड आउ रिक्वेस्ट माने व्हाट्सएप रे जे सब्सक्राइब लाइक आई बाय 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 बस तो ऑब्वियसली मिस करबे समस्तनकु बाय बाय सो मोना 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 लस्त्री सरीला 3 वर्ष हले किछि गडा पद ठीक हे जाओ कोन कहबे सबक तो मिस करबे फर्स्ट तापरे बहुत भल भल सांग माने मिसचंदी जेमती तू ओ मो विषय कोइलो म गोटे पद कहि देबे आ 2 वर्ष आगुरो एबे जाय 2 वर्ष रु खाली गोटे कथा खाली मो ना भाबुतिबे तोर मो देखिले काश उस दिन तेरे बात सुन देती पगली बोले भाबुतिबे 2 वर्ष खाली काश सुनी थांदु मो कथा एबे जे सिचुएशन रे अछु सिचुएशन रे कहू छी 2 वर्ष खाली सेटा बहुत काश उस दिन सुन लेता बोले भाबुतिबे आ बेसी कन्वर्सेशन नहीं नी तोर हॉलस्टेल कौन तेजू पाक तेजू सहित रूम रोली भल भल झीटा कौन कह तो भल ही अच्छे छाड़े आपर हॉस्टेल गली मोना सहित मिसली मोना भी बहुत भल झीटा बहुत हेल्पिंग नेचर बहुत भल तापर शिल्पा सौम्या तो सौम्या भी बहुत भल से मो सहित मिसिक आसे सब भल झीटा आ बोली बोली गोटे झीओ को जे ता ना सुन सुन से रिसाइज होता ना कोइनो बोले मो कोइबी ना तू कोइ दबो का ना कोनो तेजू क्रश मोना का ना सुरभि सुरभि से तो मो सांगो ता भूली होलु तू भूली नी से मो सांगो से मो बेस्ट फ्रेंड टाइप रो भूली होलु भूली होलु भूली नी भूली नी से मो बेस्ट फ्रेंड टाइप रो तब जो भी प्रॉब्लम थाए से सॉल्यूशन काट दिए सेड़ा होची तार बहुत भलो नेचर हला तापरे आउ काग ना कहबी आबा आबा भाई लड़ी कोई दड़ के बेस्ट ऑफ लक टिक करियर भाई टिक आउ अजय सहित तो मो प्लस 2 रो मिसची से तो छाड़े से मो लाइफ आउ कोन कहबी आसु तो से मो भलो टीचर गोटे से जहा बुझाए जहा भी बुझाए मोर मुंड रे प्रिंट हे गयो ता पे ही मो भलो मार्क्स आंची आउ सूरज खराब बाबू सूरज सूरज को तो सब बड़े लागी लागी थाउ छु आउ सूरज से तो बहुत मिस छी सोनाली एट लास्ट सोनाली कथा मु कहि सोनाली हो छी बेस्ट बेस्ट से सबटु बेस्ट से हला मु भी 17 हलो से हो छी बहुत भलो छियो बहुत भलो छियो कौन करिया जे भलो थिबो ता लाइफ रे बेसी कष्ट थिबो से कि सीरियसली एटा ट्रू फैक्ट मात्र जे भलो थिबो ना ता लाइफ रे बेसी कष्ट पड़िबो तांगे से सत हो बाय कह दो आले बाय थैंक यू साई थैंक यू सॉरी जाउ छी डिपार्टमेंट हले तोर एक्सपीरियंस कोन छ 3 वर्ष रे हां 3 वर्ष रे एक्सपीरियंस तो बहुत भलो अछि मिस करबि बहुत सब को सेमती तो भल थिला आ कोन करा जीवो एबे सॉरी होले सब को मिस करबि आ टीचर्स को स्पेशली आ सब स्टूडेंट्स को भी तो करबि आ भल थिला एक्सपीरियंस आ कोन बैड टाइम्स गुड टाइम्स सब मिस के आ कोन आ तो एंती जे बेस्ट संग जे कि तू ताको बेसी दिन पे बेसी मिस करियो सेमती किछ ना सब सारे मु फ्रेंड सेमती ने कि जोंड को स्पेशली कि सेमती किछ ना आ बेस्ट मोमेंट जोटा केबे भूली परबो 3 वर्ष रे 3 वर्ष रे सेईटा हम जो कोन थिला जो फ्रेंड्स मिस के हम जाई थिलु उठे रिसेप्शन रे विदाउट कोन थिला हम इनविटेशन नथिला बट पळे जाई थिलु हले तमे हमो पर भी जाउ छो गेल बेसिकली सी एक्सपीरियंस मो लाइफ रे भूली बेने बहुत मजा थिला इनविटेशन ना यूनिफॉर्म बिनि पळे जाई छे एमती कॉन्फिडेंस रे जेमती हम इनविटेशन मिलि छे हम आसी छु असंदेल रा मु सूरज आ जते केते इंत जाई छु हां ओ सेडा तो मु फर्स्ट टाइम जाई छु बहुत आ सुने बापे तो मतलब फर्स्ट टाइम तुम में जियो मन में जाउ छन वा ग्रेट ना सो एट लास्ट किछि कहबो जे देखु छे कौन आ कोई भी मिस तो करबो आगे मिस तो करबी सब को स्पेशली साई को माने ओडा बाया पिल्ला डाउट है
ମାନେ କ'ଣ ଆଉ କହିବି ତା ବିଷୟରେ, ଛାଡ଼ ଆଉ ଟିଚର୍ସକୁ, ପ୍ରଫୁଲ୍ଲ ଭାଇନାକୁ ସ୍ପେଶାଲି, ତାଙ୍କେ ଛାଡ଼ ଏତେ ଲେକ୍ଚର୍ ଲେକ୍ଚର୍ ଦେଇକିନା ପୁରା ଆଉ କ'ଣ କହିବି। ପ୍ରଫୁଲ୍ଲ ଭାଇନା ସରପ୍ରାଇଜ୍ ଭିଡ଼ିଓ ଗୋଟେ ଅଛି ଅଛି କି ଦେଖିବା ହେଲେ, ଆଉ ବାସ୍ ସେତିକି ଆଉ କ'ଣ କହିବେ। ଆସୋ ଆକାଶ, ହେଲେ ପ୍ଲସ୍ ଥ୍ରୀ ସରିଯାଉଛି ନାଇଁ କି ଆମର, ହେଲେ ତମ ଦିଦି ମାନଙ୍କୁ ତମ ଭାଇନା ମାନଙ୍କୁ ବେଶୀ କିଛି କହିବୁ ହେଲେ, ବେଶୀ ତ ଦିଦି ମାନଙ୍କୁ କହୁଛୁ ନା, ହଉ କହ ମୁଁ ପଚାରିବି। ଆଉ କ'ଣ କହିବି ଭାଇନା, ମୁଁ ତ ବହୁତ ଖୁସି ଯେତିକି। ଏଇ ସବୁ କଥା ଦରକାର ନାହିଁ, ତୁ ଖାଲି ଗୋଟେ କଥା କହ, ତୁ ଆଗେ ଦିଦି ମାନଙ୍କୁ ଚିହ୍ନିଥିଲୁ ନା ସାହି ଭାଇନାଙ୍କୁ ଚିହ୍ନିଥିଲୁ? ନାଇଁ କାହାକୁ ଚିହ୍ନିଥିଲୁ କହ। ମୁଁ ଦିଦିମାନଙ୍କୁ ଚିହ୍ନିଥିଲି କି ଭାଇନାଙ୍କୁ ଚିହ୍ନିଥିଲି ଜାଣିନି, କିନ୍ତୁ ଶୁଣିଥିଲି ବ୍ରାଣ୍ଡେଡ୍ ସାହି ନାଁଟା। ହେଲେ ହଉ ଠିକ୍ ଅଛି, ହେଲେ ତୋତେ ବ୍ରାଣ୍ଡେଡ୍ ସାହି ବଡ଼ ନା ନା ମନିକା ଦିଦି ନା ସୁରଭି ଦିଦି ନା ଖାଲି ଖାଲି ଦିଦି ମାନେ ଭଲ, କିଏ ତୋତେ ବେଶୀ ଇମ୍ପୋର୍ଟାଣ୍ଟ କହ ସେତିକି କହ, ଆଉ କିଛି ଦରକାର। ତମେ ତ ଜାଣିଛ ଭାଇନା ସବୁ ଇମ୍ପୋର୍ଟାଣ୍ଟ, ବଟ୍ ଅପୋଜିଟ୍ ଅପୋଜିଟ୍ ଚାର୍ଜ ଆଟ୍ରାକ୍ଟ ଇଚ୍ ଅଦର୍ ଦିଦି ମିନ୍ସ ମାନେ ଦିଦି ମାନେ ସେମିତି କିଛି ନାହିଁ, ତାଙ୍କୁ ବହୁତ ଭଲ ତ। ଆଉ ତାଙ୍କେ ମୁଁ ଖରାପ ନା, ମୁଁ କହିଲି କି ତମେ ଖରାପ? ମୋତେ ବେଶୀ ବାଦଲା, ତୁ ମୋତେ ବେଶୀ ଇଗ୍ନୋର କଲୁ ସେ ଫେୟାରୱେଲ୍ ଦିନ, ମନେ ଅଛି? ତୁ ଦିଦି ଦିଦି ଖାଲି ହଉଥିଲୁ ସାଇ ଭାଇନା କାହିଁ ନା ଭାଇନା, ଆକ୍ଚୁଲି ମୁଁ ସେଦିନ ତମକୁ ମନେ ହିଁ ପକଉଥିଲି ହେଲା, କିନ୍ତୁ ମୋତେ ଦିଦି ବୋଲି ବାହାର ମାରି ପଡ଼ୁଥିଲା ନାଇଁ, କାହିଁକି ନା ଜାଣିଛ ଦିଦି ମାନେ ଟିକେ, ତମେ ତ କହୁ ଭାଇନା, ତମେ ଯଦି ଜଣକୁ ପୁଅ ଆଉ ଝିଅ ଭିତରେ ଲାଇକ୍ କରିବାକୁ ହେଲେ କାହାକୁ ଲାଇକ୍ କରିବ? ମୁଁ କହିବା କଥା ନେଚରଟା, ମୁଁ ଯୋଉଟା ନେଚର କହୁଛି, କିନ୍ତୁ ମୁଁ ତ ତମକୁ ବହୁତ ଭଲ ପାଏ ନା। ହଉ ଠିକ୍ ଅଛି, ହେଲା ଲାଷ୍ଟ କ'ଣ କହିଦେ ଦିଦି ମଣିକୁ, ଆମକୁ ତ କିଛି କହିବୁନି, ଦିଦି ମଣି କହିଦେ। ନା ନା ନା, ମୁଁ ସମସ୍ତଙ୍କୁ କହିବି, ଆଉ କହିବେ କ'ଣ ହବ କହିବେ ନା, ସବୁ ତ ଭଲ, ସେମାନେ ଭଲ, ଆମକୁ ବି ଭଲ ଭଲ ଜିନିଷ ଶିଖେଇଛନ୍ତି, ତ ଯାହା ବି ଶିଖିଛୁ ତାକୁ ୟୁଟିଲାଇଜ୍ କରିବୁ, ଆଉ ଯେଉଁଠି ଥିଲେ ମନ ଟିକେ ରଖିବ, ଆମେ ବି ସବୁବେଳେ ମନ ପକାଉଥିବୁ। ଥ୍ୟାଙ୍କ ୟୁ। ତମେ ଜାଣିଛ ସେକେଣ୍ଡ ଇୟରରୁ, ଏବେ ସବୁ ସେକେଣ୍ଡ ଇୟର ଅଛ, ହେଲେ ଫାର୍ଷ୍ଟ ଇୟରରୁ ଆମ ସାଙ୍ଗେ ଅଛ, ହେଲେ ଆମ ସାଙ୍ଗେ କିଛି ଏକ୍ସପିରିଏନ୍ସ ଥିବ, ହେଲେ ତମେ ବି ଟିକେ ଟିକେ କୁହ। ଫାର୍ଷ୍ଟ ସେକ୍ରେଟେରୀ ସାଙ୍ଗେ ସେକ୍ରେଟେରୀ, ଦୁଇ ବର୍ଷ ତ ଆମେ ତମ ସହିତ ରହିଲୁ, ଗୋଟେ ଫ୍ୟାମିଲି ଭଳିଆ ମିଶିକି ତ ରହିଲୁ ଆମେ ସବୁ, ଏବେ ତ ଯାଉଛ ଟିକେ, ଯାହା ହେଲେ ଟିକେ ଦୁଃଖ ଲାଗିବ ଯାହା ହେଲେ ନା, ଆଉ ଏତେ ମେମୋରି ଅଛି ଯେ ଯାହା ଭୁଲି ହେବନି, ଏମିତି ମେମୋରି ଯାହା ଅଛି। ଆଉ ସବୁ ଫାଇନାଲ ଇୟର ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ ସ୍ୱିଟ୍ ମେମୋରିଜ୍ ଦେଇଥାଉ, ଥ୍ୟାଙ୍କ ୟୁ କହୁଛି। ସୋ କେତେ ରାପିଡ୍ ଫାୟାର କ୍ୱେଶ୍ଚନ୍ସ ଅଛି, ହେଲେ ମୁଁ ଚାହୁଁଛି ତମେ ଡାଇରେକ୍ଟ ଆନ୍ସର କହିଦେବ ହେଲା, ହେଲେ ଫାର୍ଷ୍ଟ କେତେ ଜଣଙ୍କ ନାଁ କହିବି, ସେ ତାଙ୍କ ବିଷୟରେ ତମେ କ'ଣ ଭାବୁଛ ଗୋଟେ ସେଣ୍ଟେନ୍ସରେ କହିବ, ସେତିକା, ବେଶୀ କିଛି ଡରାର କିଛି ନା, ଖାଲି ଫାର୍ଷ୍ଟ ଆମେ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା। ଆସେ ୱାନ୍ ଆଣ୍ଡ ଓନ୍ଲି, ଯିଏକି ଆମ ଅଜୟ ସାଙ୍ଗେ ବେଶୀ ପଢ଼ିକି ଆସିକି ଟିକେ କ୍ଲୋଜ୍, ହେଲେ ଅଜୟ ବି ସେଠି କିଛି କହିବୁ, ଅଜୟ କେମିତି କ'ଣ ଭଲଟା ଟିକେ ଲାଗିବ, ବାକି ଏଜ୍ ଏ ସିନିୟର୍ ଇଜ୍ ଦି ବେଷ୍ଟ। ଆଉ ବେଶୀ ମିସ୍ କରୁଥିବ ଆମ ସବୁକୁ ବି? ଏବେ ତ କରୁନୁ, ବୋଧେ ଡିପାର୍ଟମେଣ୍ଟରୁ ଗଲା ପରେ କରିବୁ। ଆଉ ନେକ୍ସଟ ସୁରଜ ବି ସେ କିଛି କହିବୁ? ସୁରଜ ସୁରଜ ଭାଇନା ଏଜ୍ ଏ ସିନିୟର ବୋଲେ ବହୁତ ବେଷ୍ଟ, ତାଙ୍କ ପାଇଁ ବୋଲେ ଆଉ କିଛି ବି ସେଣ୍ଟେନ୍ସ ନାହିଁ, ବହୁତ ବେଷ୍ଟ। ଆଉ ସିନିୟର ହିସାବରେ ତାଙ୍କେ ଆମକୁ ସବୁ ପ୍ରକାର ସ୍କୋପ୍ ଦେଇଛନ୍ତି, ଆଉ ସବୁ ପ୍ରକାର ଆରେଞ୍ଜମେଣ୍ଟସ୍, ଆଉ କେମିତି ଇଣ୍ଟରଭ୍ୟୁ ଟାଇମ୍ରେ କେମିତି ଫେସ୍ କରିବ, ସବୁ ପ୍ରକାର ତାଙ୍କେ ହେଲ୍ପ କରିଛନ୍ତି ଆମକୁ, ଏଜ୍ ଏ ସିନିୟର ତାଙ୍କେ ବହୁତ ବେଷ୍ଟ। ଆଉ ତମ ହିସାବରେ ୱାନ୍ ଅଫ୍ ଦ ବ୍ୟୁଟିଫୁଲ୍ ଗର୍ଲ ଇନ୍ ଆୱାର କ୍ଲାସ୍, ତମେ କେ ଭାବୁଛ? ସବୁ ଭଲ ଅଛନ୍ତି, କାହା ଭଲ ଅଛି ଲୋକ କୁହ। ଆଉ ଝିଅ ମାନଙ୍କୁ ୱାନ୍ ଅଫ୍ ଦ ହ୍ୟାଣ୍ଡସମ୍ ପର୍ସନ୍, ଫାଇନାଲ ଇୟର ମାନେ ସମସ୍ତେ ଭଲ, ଆଉ ମୁଁ ତ ସେତିକି କିଛି ଜାଣିନି ସମସ୍ତଙ୍କୁ କିଛି, ଆଉ ସେତେ ଫ୍ରେଣ୍ଡ ମଧ୍ୟ ନାହାନ୍ତି, କିନ୍ତୁ ସମସ୍ତେ ଦି ବେଷ୍ଟ, ଆଉ ସମସ୍ତେ ଫ୍ରେଣ୍ଡଲି, ଆଉ ସବୁ ବଢିଆ, ସମସ୍ତେ ଭଲ। ଆଉ ତୁ ସେ ତ ଲାଜ ହଉଛୁ, ତୁ ହେଲେ ସ୍ମାର୍ଟ ସାଇ। ଓକେ ଥ୍ୟାଙ୍କ ୟୁ। ଆଉ ଗୋଟେ
ସମସ୍ତେ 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 ସୋ ଆଟ୍ ଲାଷ୍ଟ କେ ଆମ ସିନିୟର୍ସ ବିଷୟରେ କିଛି କହିବୁ ତୁ ସମସ୍ତେ ଭଲ ବହୁତ ଭଲ ଥ୍ୟାଙ୍କ ୟୁ ଏତେ ଦିନ ଏତେ ଥର କହିଲା ପରେ ତମେ ଆସିଲ କ୍ୟାମେରା ଫ୍ରଣ୍ଟକୁ ଆଉ ଭିଡ଼ିଓ ଦେଖିଦେବ ୟୁଟ୍ୟୁବରେ ରିଲିଜ୍ ହବ ଆଉ ମୋର ଗୋଟେ ସାନ ରିକ୍ୱେଷ୍ଟ ଅଛି ମୋ ୟୁଟ୍ୟୁବ ଚ୍ୟାନେଲଟା ସବୁ ସବସ୍କ୍ରାଇବ୍ କରିଦେବ ଓକେ ଥ୍ୟାଙ୍କ ୟୁ ଦିସ୍ ଇଜ୍ ଅଲ୍ ଆବାଉଟ୍ ଟୁଡେ